ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି ଏହି ଚାରୋଟି ରାଶି। ବନ୍ଧୁଗଣ, ଆଜି ଆମେ ଏପରି ଚାରୋଟି ରାଶିଙ୍କ ବିଷୟରେ କହିବାକୁ ଯାଉଛୁ ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ଏମାନେ ସାରା ଜୀବନ ଧନବାନ ହୋଇ ରହିଥାନ୍ତି। ମନୁଷ୍ୟ ଜୀବନରେ ଦୁନିଆରେ ଜନ୍ମ ନେଇଥାଏ, ସେହିଦିନ ଠାରୁ ତାର ଭାଗ୍ୟ ଲେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଏମିତି ଏକ ମାଧ୍ୟମ ଯାହା ଦ୍ୱାରା ଜୀବନରେ ଅନେକ ରହସ୍ୟମୟ କଥା ଜାଣି ହୁଏ। ବନ୍ଧୁଗଣ, ମଣିଷର ଜନ୍ମ ସହ ତାର ରାଶି ଯୋଡ଼ି ହୋଇ ରହିଥାଏ। ଏହି ରାଶି ମଣିଷର ବ୍ୟକ୍ତିତ୍ୱ ଜୀବନଶୈଳୀର କଥା ଜାଣିବା ପାଇଁ ସାହାଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ ବିସ୍ତାର ଭାବେ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ସ୍ୱାମୀ ଶୁକ୍ର ଅଟନ୍ତି। ଏହି କାରଣରୁ ଶୁକ୍ର ଗ୍ରହର ପ୍ରଭାବ ମାନଙ୍କ ଉପରେ ରହିଥାଏ। ଶୁକ୍ର ଗ୍ରହ ଧନ, ବୈଭବ, ରୋମାଞ୍ଚ ଓ ବିଳାସଗତ କାରକ ମାନା ଯାଇଥାଏ। ଏହି କ୍ଷେତ୍ରରେ ଯାହାର ରାଶି ବୃଷ ରହିଥାଏ, ସେମାନେ ସାରା ଜୀବନ ସୁଖ ବୈଭବରେ ବିତାଇଥାନ୍ତି। ଧନୀ ହେବା ପାଇଁ ଏମାନେ ଧନର ଅଭାବକୁ ନେଇ ଚିନ୍ତାରେ ରୁହନ୍ତି ନାହିଁ। ବନ୍ଧୁଗଣ, ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। କୁମ୍ଭ ରାଶି, ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଏମାନେ ରାଜକୀୟ ଜୀବନ ଯାପନ କରିଥାନ୍ତି। ଏମାନଙ୍କର ଆଖି ସବୁବେଳେ ବିଳାସପୂର୍ଣ୍ଣ ଜିନିଷ ଉପରେ ରହିଥାଏ, କିନ୍ତୁ କଞ୍ଜୁସ୍ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ଠାରେ କେବେ ବି ଧନର ଅଭାବ ହୁଏ ନାହିଁ, କିନ୍ତୁ ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କର ଭାଗ୍ୟ ସବୁବେଳେ କଥା ଦେଇଥାଏ। ଏହି କାରଣରୁ ଏମାନଙ୍କ ପାଖରେ ଧନର ଅଭାବ ହୁଏ ନାହିଁ। ବନ୍ଧୁଗଣ, ସିଂହ ରାଶି। ଏହି ରାଶିର ଲୋକମାନେ ନିଜର ବ୍ୟକ୍ତିତ୍ୱ ଓ କ୍ଷମତା ପାଇଁ ବହୁତ ଲୋକପ୍ରିୟ ହୋଇଥାନ୍ତି। ଏମାନଙ୍କ ପାଖରେ ଲିଡରସିପ୍ କରିବାର କ୍ଷମତା ରହିଥାଏ। ଏମାନେ ସବୁ ସମସ୍ୟାର ସମାଧାନ କରିଥାନ୍ତି। ବନ୍ଧୁଗଣ, କିନ୍ତୁ ଲକ୍ସରି ଲାଇଫ୍ ବଞ୍ଚିବା ପାଇଁ ଏମାନେ ପରିଶ୍ରମ କରିଥାନ୍ତି। ଏହି ପରିଶ୍ରମ ଦିନେ ଏମାନଙ୍କୁ ସବୁ କିଛି ଦେଇଥାଏ। ଏମାନଙ୍କ ଉପରେ ସର୍ବଦା ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ବନ୍ଧୁଗଣ, ବିଛା ରାଶି। ଏହି ରାଶିର ଲୋକମାନେ ବହୁତ ଖାସ୍ ହୋଇଥାନ୍ତି। ଏମାନଙ୍କ ପାଖରେ ଭୌତିକ ଜିନିଷ ପାଇବା ପାଇଁ ଲାଳସା ଅଧିକ ରହିଥାଏ। ଯଦି ଏମାନଙ୍କୁ କୌଣସି ଜିନିଷ ପସନ୍ଦ ଆସିଥାଏ, ତାହା ପଇସା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ଏଥିପାଇଁ ଏମାନେ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ଏହା ସହ ଅଧିକ ଧନୀ ହେବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ସେଥିପାଇଁ ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।